ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new mini vlog. ଆଜି ଆମେ ମାଛ ବେସର କରିବା। ତ ଏଇଠି ମାଛ ଗୁଡ଼ା ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ ଗୋଳେଇକି ମୁଁ ରଖିଦେଇଛି। ସୋରିଷ ତେଲ ଟିକେ ଗୋଳେଇଛି। ଏଇଟା ମାଛ ବିହନ, ମାଛ ମଞ୍ଜି, ତାକୁ ଟିକେ ବେସନ, ଲଙ୍କାଗୁଣ୍ଡ ଆଉ ପିଆଜ ଗୋଳେଇକି ରଖିଛି, କଞ୍ଚା ଲଙ୍କା। ଏଇଠି ମାଛ ମୁଁ ଆଗ ପେଟି ପିସ୍ ଭାଜି ଦେଉଛି। ସବୁ ମାଛ ଭଲସେ ଭାଜିଦେବି, କଞ୍ଚା ରଖିବିନି କି ବହୁତ କଡ଼କଡ଼ ବି କରିବିନି। ସବୁ ମାଛ ଭଲସେ ଭଜା ହେଇଗଲା। ଏବେ ବିହନ ଭାଜୁଛି। ମା ଏଇଠି ପଖାଳ ମାଛ ଭଜା ସକାଳୁ ଖାଉଛନ୍ତି, ବ୍ରେକଫାଷ୍ଟରେ ଏକାଥରେ କରିଦେଲେ। ଏଇଠି ମୁଁ ଆଳୁ ବି ଭାଜିକି ରଖିଦେଇଛି। ପିଆଜ ଫାଷ୍ଟ ଫ୍ରାଏ କରିଦେଲି, ତାପରେ ଅଦା, ରସୁଣ ଆଉ ସୋରିଷ ଆଉ ଜିରା ବତୁରେଇଥିଲି, ତାକୁ ବାଟିକି ଏଇଠି ଦେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ବି ଦେଇଦେଲି। ବେସରଟା ବେଶୀ ଟାଇମ୍ କଷା ହୁଏନି, ପିତା ହେଇଯିବ। ତ ଟିକେ ଫୁଟିଲା ପରେ ତାକୁ ଘୋଡ଼େଇକି ରଖିଦେଲି। ଆଳୁ ପକାଇଦେବି। କଞ୍ଚା ଲଙ୍କା, ଆମ୍ବୁଲ ନିହାତି ପକାଇବେ ବେସରରେ, ସେଇଟା ଇମ୍ପୋର୍ଟାଣ୍ଟ। କଞ୍ଚା ଲଙ୍କା ଆଉ ଆମ୍ବୁଲ ଝୋଳଟା ଫୁଟିଗଲା ପରେ 20 ମିନିଟ୍ ଖଣ୍ଡେ ମାଛ ପକାଇଦେବି, ଆଳୁ ପକାଇଦେବି। ଗରମ ଗରମ ଭାତ ସାଙ୍ଗରେ ଖାଇବେ।